ଭଦ୍ରକ ଅବକାରୀ ବିଭାଗକୁ ମିଳିଛି ବଡ଼ ଧରଣର ସଫଳତା। ବାସୁଦେବପୁର ଅବକାରୀ ନିରୀକ୍ଷକଙ୍କ ମିଳିତ ଚଢ଼ାଉରେ ପ୍ରଚୁର ପରିମାଣରେ ନକଲି ମଦ ଜବତ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଏହି ଚଢ଼ାଉ ଆଜି ସକାଳେ ବାସୁଦେବପୁର ଥାନା ଅନ୍ତର୍ଗତ ମାଛହାଟ ଛକ ଓ ପୋଷ୍ଟ କେନାଲ ଛକ ନିକଟରୁ 37 ଲିଟର ନକଲି ମଦ ଓ 250 ଲିଟର ମହୁଲି ଦେଶୀ ମଦ ଜବତ କରାଇଛି। ଏଥିସହିତ ଗୋଟିଏ କାର୍ ଓ 2-ଚକିଆ ହୁଣ୍ଡା ସାଇନ୍ ବାଇକ୍ ଜବତ କରିଥିଲା ଅବକାରୀ ବିଭାଗ। ଏହି ମିଳିତ ଚଢ଼ାଉରେ ଭଦ୍ରକ ଅବକାରୀ କାର୍ଯ୍ୟାଳୟ ଓ ଭଦ୍ରକ ଭ୍ରାମ୍ୟମାଣ ଅବକାରୀ ନିରୀକ୍ଷକ ଭଦ୍ରକ ରେଞ୍ଜ ଅବକାରୀ ନିରୀକ୍ଷକଙ୍କ ସହ ଅନ୍ୟ ସହଯୋଗୀମାନେ ସାମିଲ ହୋଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ବାସୁଦେବପୁର ବିଶ୍ୱଜିତ ଧୂପାଲ ଓ ମୁକ୍ତିକାନ୍ତ ନାଥ ବୋଲି ଜଣାପଡ଼ିଛି। ଆଜି ସେମାନଙ୍କୁ କୋର୍ଟ ଚାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ନିରୀକ୍ଷକ ସ୍ୱାତି ପଟ୍ଟନାୟକ। ଆଜି ଆମେ ଇନ୍ସପେକ୍ଟର ମୋବାଇଲ ସ୍କ୍ୱାଡ୍ ଆଉ ଆପଣଙ୍କର ମୋବାଇଲ ଟିମ୍ ପୁରା ରେଞ୍ଜ 2 ଇନ୍ସପେକ୍ଟର ଓଆଇସି ବାସୁଦେବପୁର ଗୋଟେ ମିଳିତ ଚଢ଼ଉ ହୋଇଥିଲା। ଜିଲ୍ଲାର ଯେତିକି ଷ୍ଟାଫ୍ ଅଛନ୍ତି, ମିଳିତ ଚଢ଼ଉ ଗୋଟେ ହୋଇଥିଲା ବାସୁଦେବପୁର ଥାନା ଅଣ୍ଡରରେ। ମାଛୁଆହାଟ ଛକ ଗୋଟେ ଅଛି, ଗୋଟେ କୋଷ୍ଟ କେନାଲ ଛକ, ଏ ଦୁଇଟା ଜାଗାରେ ଆମେ ରେଡ୍ କରିଥିଲୁ। ଟୋଟାଲ 250 ଲିଟର ଆଇଡ଼ି ଧରାହେଇଛି, 37 ଲିଟର ଆମର ଡୁପ୍ଲିକେଟ୍ ଆଇମିଫେଲ୍ ଧରାହେଇଛି, ଗୋଟେ କାର୍, ଗୋଟେ ହୁଣ୍ଡା ସାଇନ୍ ମୋଟରସାଇକେଲ। ସାଙ୍ଗରେ 2 ଆକ୍ୟୁଜ୍ ଆରେଷ୍ଟ ହୋଇଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ। ଯାହା ଗାଡ଼ିରେ ତାଙ୍କରେ ଥିଲା, ଯେଉଁ ମାଲ, ଯେଉଁ ଡୁପ୍ଲିକେଟ୍ ମାଲ ବାହାରିଲା, ଯେଉଁ ବି ପ୍ରପର୍ଟି ଥିଲା ସେଥିରେ ଡୁପ୍ଲିକେଟ୍ ଥିଲା, ଡୁପ୍ଲିକେଟ୍ ପ୍ରପର୍ଟି ଥିଲା, ଇନକ୍ଲୁଡ଼ିଂ ତା ସାଙ୍ଗରେ ଖାଲି ବୋତଲ କିଛି ଆମେ ପାଇଲୁ, ପ୍ଲସ୍ କେତେଟା କର୍କ ପାଇଲୁ, ଆଉ ଯେଉଁ ବି ସେମାନେ ଡୁପ୍ଲିକେଟ୍ ତିଆରି କରନ୍ତି ତା ସାଙ୍ଗରେ କିଛି ଗୋଟେ ଜିନିଷ, ଯେଉଁଟା ଆଡ଼ିସନାଲ ଜିନିଷ ଥାଏ, ଯେଉଁଟା ଆଡ଼ିସନାଲ ଜିନିଷ ଥାଏ, କାରାମେଲ କି ଏସେନ୍ସ ହଉ, ସେଗୁଡ଼ା ସବୁ ସିଝିଛି। ସେମାନେ ଡୁପ୍ଲିକେଟ୍ରେ ସେମାନେ ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ କେଉଁଠୁ ଆଣୁଛନ୍ତି ନାଇଁ, ସେ ନେଇକି କିଛି ଏବେ ପର୍ଯ୍ୟନ୍ତ ଆସିନି। ଇନ୍ଭେଷ୍ଟିଗେସନ୍ ଜଣାପଡ଼ିବ କ'ଣ ହେଇଛି, ଏବେ ପର୍ଯ୍ୟନ୍ତ ଯାହା ଖାଲି ସିଜ୍ ହେଇଛି ଏତିକି ମୁଁ କହିଲି ହେଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।